କିଏ କହିଲା ପାଣ୍ଡା ମତେ? ପାଣ୍ଡା କିଏ କହିଲା? ପାଣ୍ଡା କିଏ ମତେ କହିଲା? ମାଇମି ପୁଣି ସେ ମାଡ ହେଇଗଲା ତମେ ପୁଣି ସେ କିଏ କହିଲା? କିଏ ମତେ କହିଲା? କିଏ କହିଲା? ଆଉ କିଏ ପାଣ୍ଡା କହିବେ ଦିନେ କହିବେ ପାଣ୍ଡା କଣ ପାଣ୍ଡା କଣ ଧରିକି ବୁଲା ଦେଖିବ ପାଣ୍ଡା ପାଣ୍ଡା କହିଦିଅ। ଆଉ କଣ ଶିଖେଇଛୁ? ବାବା କହିନି ଜନ୍ଦା, ବାବା କହିନି ଜନ୍ଦା ସେ ଦେଖିଛି ଜନ୍ଦାଟା ସେଇଠି ତୁ ଧରିକି ବୁଲ ଦେଖିବୁ ସେ ପାଣ୍ଡା ପାଣ୍ଡା କେତେ କହିଥିଲେ। କିଏ କହିଲା ସେ